माँ खोजुची हजी जाइथिबा पुअकु स्त्री खोजुची स्वामी को ओ छुआ खोजुची ता बापकु किंतु खोजिले फेरी पाउनाहंती निखोज त्रिनाथ जानी को। हाँ आज्ञा आमे हजी जाइथिबा 30 वर्षीय युवक त्रिनाथ जानी कथा कहुछु। घर खोर्धा जिला बाणपुर ब्लॉक निकटस्थ दामिया बरबरा ग्राम पंचायत निकटस्थ गुरुपड़ा गाँवर त्रिनाथों कथा कहुछु। त्रिनाथों माँ और स्त्री कहिबा मुताबिक त्रिनाथों को 2 वर्ष तले कुमारी पारीर शिव ठिकादार नामक जड़े व्यक्ति त्रिनाथ जानी माँ और स्त्री हाथ में 5000 टंका धरईदे द्वार मुहरु भिड़ी भिड़ी गुजरात दादन जीवे बोली कही त्रिनाथ जानी को घर भिड़ी नहीं थिले। जाइथिला ताकु आपण जणैचंती? हां दिथरा जणैचंती। ता ना कोन जी आपन को पुओ को नै कि जाइथिला? शिव ठिकादार। शिव ठिकादार तर को गा? कुमारी बारी। कुमारी बारी तो आपन ताकु जणैला परे से आपन को कोन कहुची? से कहुती जे हम को हां खोदुती हां खोदुती। आपन ताकु पचार चंती कि तू त हम पुओ को नै कि जाइथिलु? ताला हम पुओ काहि कि आसुनी? आसुनी कहिले कहुती मन त खोजे खोजे पाउ नै। ताकु पचार चंती पुओ कोठी काम करथला आ की काम करथला? पुओ कोठी काम करथला आ की काम करथला? तम पुओ गला बले साइट रे मोर काम करनी पळै छी। साइट रे काम कर दे कि पळै छी? काम करिनी पळै छी। अच्छा ठीक अछि। तो ए नै आपण काहा को दोष दोउछनी? प्रकृत रे आपण को पुओ जो निखोज हैला बा पुओ घर को फेरिनी काहा को दोष देबे? काहार भूल रही होला? ठीक अछि जे नै छला ताकु दोष देबे आ का गुटी दोष देबे? वर्तमान हम आपण कोन चाहुछंती? मो पिला केनी घर को आसी होता कुमारी पारीर शिव ठिकादार। जदिओ त्रिनाथ जानी स्त्री बयान अनुसार त्रिनाथ जानी मानसिक स्तर रे सुस्थ नथिले ओ जेउ दिन शिव ठिकादार घरु नहीं गला से दिन त्रिनाथ अत्यधिक मद्यपान करिथिले। त्रिनाथों माँ और स्त्री शिव ठिकादार को बारंबार मना करिबा सत्वे भी शिव ठिकादार निखोज त्रिनाथ जानी माँ और स्त्री को धमक चमक दे जोर जबरदस्त घरु भिड़ी नहीं चंती। कि दिन पर जेतेबले निखोज त्रिनाथ जानी माँ शिव ठिकादार को पुओ केबे घर को फेरिबो बोली प्रश्न पचारिले शिव ठिकादार उत्तर देले तुम पुओ कोठे अछि मु जानिनी। हाँ आपण कौन आ किछि कहिले नि? से माने एक्चुअली मुंडे बाहर हो तो मुंडे घर को काले जाऊ जी बुझ लगी संध्या रे। नहीं आपण कौन आसी गे? आपण आसना? हां मु तो काले जाऊ छी सब प्रॉब्लम तो क्षेत्र मैटर नहीं बुझले काई ना देखो जे तो बाहर हो ना सांग होय 5 जन गल्ले काम भी करना से लोग मदद दे जाय कोड़े गायब हो जाय बुझले। सुनन दू जिनस हो छी कोन प्रॉब्लम रो किछ कारण नै है काई ना आज तो से लोग जाई जे आपण सांग मुख्य जिनस कहूँगी आज्ञा से लोक जो प्रोब्लेम टा जो कहना आप जोटा से प्रोब्लेम जेहेतु से लोक घर आपण सहित गला मैटर टा रोचे से 2 वर्ष है आप चेष्टा भी करवा कथा कि गोटे आईन अनुसार कि गोटे स्टेप नवा कथा से आप कथा कहली पैसा पत्र खर्च कर दी तुम जाइए खोजा खोजी कर तुम फैमिली लोक किए बुझल कि देख भाई तमें खोजले कि ना तुम्हें जिते खोजले पाइब न पाइब से किसी ना मुख्य जिनस हूँ तुम्हें आम स्थानीय पुलिस स्टेशन रे गोटे एफआईआर टे अंत रजिस्टर कर था बोले
ନାଇଁ ମାନେ ଜାଣିଥାନ୍ତେ କି ଆଇନ ମାନିଥାନ୍ତା ତୁମକୁ ପରବର୍ତ୍ତୀ ଅବସ୍ଥାରେ ଯେ ନାଇଁ ତୁମେ ଠିକ୍ କରୁଛ ବୋଲି, ବୁଝିଲେ ନା ନାଇଁ? ତମେ ସେତକ ବି କରିନ, 2 ବର୍ଷ ବିତିଗଲାଣି। ସେଇଠି ଦେଖନ୍ତୁ କମ୍ପାନୀ ଯୋଉଟା ସେଇଟା ସବୁ ପୋଲିସ ଷ୍ଟେସନ ଜଣା ହେଇଛି, ସେଇଟା ସବୁ ଜିନିଷ ଆପଣଙ୍କର କ'ଣ ତା ସବୁ ସରିଛି। ତାର କିଛି ମାନେ ହାର୍ଡ କପି ଅଛି ଆପଣଙ୍କ ପାଖରେ ଆପ୍ଲିକେସନ ର? ପୋଲିସ ଷ୍ଟେସନରେ ତ ସେମିତି କହିଦେଲେ ପୋଲିସ ଖୋଜିଦେବ ନା, ତାର ଗୋଟେ ଜଣା ଭିତରେ ସେମାନେ କଣ କରୁଥିଲେ କଣ ନାଇଁ ମୁଁ ବି ଆଉ ଯାଇନି ସାଇଡିକି, ମୁଁ ବି ଯାଇନି। ଯିଏ ଥିଲା ପିଲା ସିଏ ଯାଇଥିଲା, ଗୋଟେ ସେଫ୍ଟି ସାର୍ ଆମର ଥିଲା, ସିଏ ଯାଇକିରି ସେଠି କମ୍ପ୍ଲେନ୍ ଦେଇଥିଲେ, ଆଉ ସେମାନେ ବି 10-15 ଦିନ ଖୋଜାଖୋଜି କଲେ, ଦେଇ ରହିଲେ ପଇସା ପତ୍ର 4-5 ହଜାର ସେମାନେ ପକେଇଲେ, ତାଙ୍କ ବାଟ ତାଙ୍କ ଦେଇ ରହିଲେ, ଆଉ କିଏ କାହାକୁ କ'ଣ ଏଥିରେ କ'ଣ ଆକ୍ସନ ନେଉଛନ୍ତି? କମ୍ପାନୀ ତ ଦୂରର କଥା ଆଜ୍ଞା, କଥା ଉଠୁଛି କମ୍ପାନୀ ତ ପଛ କଥା, କମ୍ପାନୀ ସିଏ ମାନେ କମ୍ପାନୀ ଧରା ଦବନି, କମ୍ପାନୀ କହିବେ ଯେ ଏଇ ଲୋକ ଜଏନ କରୁନି, କମ୍ପାନୀ ଏଠି ହାତରେ ପଡ଼ିବନି, ମାନେ ହାତରେ ପଡ଼ିବେ ଆପଣ, ବୁଝୁଛନ୍ତି ନା ନାହିଁ? କମ୍ପାନୀ କ'ଣ ଆଙ୍କୁ ଆସିକି ସିଧାସଳଖ ଡାକି ନେଇଛି କି ନା କିଛି ଆପ୍ରୁଭ ଲେଟର ଦେଇଛି କି? ସିଧାସଳଖ ଆପଣ ତାଙ୍କୁ ଡାକି ନେଇଛନ୍ତି ଦିଗକୁ। ଆମେ ଆପଣ ଶୁଣନ୍ତୁ, ଆପଣ ଆସନ୍ତୁ, କୋଉଦିନ ଆସିବେ ଆପଣ ଆସନ୍ତୁ, କୋଉଦିନ ଆଗକୁ ଆପଣ ଆସିବେ ନା ମୁଁ ତ ସେମିତି କହିପାରିବିନି, ଯେହେତୁ ମୁଁ ଏଥିରେ କିଛି ରିସ୍କ ନେଇପାରିବିନି, ବୁଝିଲେ? କାହିଁକିନା ଯେଉଁମାନେ 5 ଜଣ ସେ ଗାଁରୁ ଯାଇଥିଲେ ତ ସେମାନେ କିଛି ରିଆକ୍ସନ ନେଉନାହାନ୍ତି, ସେମାନେ ବି ଖୋଜାଖୋଜି କରୁନାହାନ୍ତି। ତ୍ରିନାଥଙ୍କ ମା କହିଲେ, ତୁ ତ ମୋ ପୁଅକୁ ଘରୁ ନେଲୁ, ତୁ ପୁଣି କହୁଛୁ ଜାଣିନୁ, ତେବେ ମୁଁ କାହାକୁ ଯାଇ ପଚାରିବି ମୋ ପୁଅ କୁଆଡ଼େ ଗଲା ବୋଲି? ତାପରେ ଶିବ ଠିକାଦାର ଉତ୍ତର ଦେଲା, ତୋ ପୁଅ ହଜି ଯାଇଛି, କେଉଁଠି ହଜିଛି କୁଆଡ଼େ ଯାଇଛି ମୁଁ ଜାଣିନି। ତ୍ରିନାଥଙ୍କ ସ୍ତ୍ରୀ କହିଲେ, ତେବେ ଆମେ ଏକଥା ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣେଇବୁ। ଥାନା ନାଁ ଶୁଣିଲା ପରେ ଶିବ ଠିକାଦାର ନିଜର ଚୋର ମୁହଁ ଲୁଚାଇବାକୁ ଯାଇ ତ୍ରିନାଥଙ୍କ ସ୍ତ୍ରୀ ଓ ମାଙ୍କୁ ସାନ୍ତ୍ୱନା ଦେଇ କହିଲା, ଥାନାକୁ ଯିବା ଦରକାର ନାହିଁ, ପଇସା ଖର୍ଚ୍ଚ କରି ତୁମ ପୁଅକୁ ମୁଁ ଫେରେଇ ଆଣିବି। ଏଭଳି ମିଥ୍ୟା ସାନ୍ତ୍ୱନାରେ ଦୀର୍ଘ 2 ବର୍ଷ ବିତିଗଲାଣି, କିନ୍ତୁ ତ୍ରିନାଥ ଜାନି ଘରକୁ ଫେରିଲେନି। ବୁଢ଼ୀ ମାଆର ପଣତକାନି ଅପେକ୍ଷା କରିଛି ନିଜର ପାଗେଳା ପୁଅକୁ, କିନ୍ତୁ ଶେଷ ଥର ପାଇଁ ତ୍ରିନାଥଙ୍କ ମା ଯେତେବେଳେ ପୁଅ କେବେ ଆସିବ ବୋଲି ପ୍ରଶ୍ନ କରିଥିଲା, ଅପରାଧୀ ବୋଲି ଶିବ ଠିକାଦାର କହିଥିଲା, ଏ ବୁଢ଼ୀ ମୁଁ ତୋ ପୁଅକୁ ଦେଖିନି କି ଜାଣିନି, ମୁଁ ତୋ ପୁଅକୁ ଫେରେଇ ପାରିବିନି, ମୋର କ'ଣ ଉଖାଡ଼ିବୁ ଉଖାଡ଼, ଚୋର ମୁହଁ ଟାଣ ଭଳି କହୁଛି, ଯା ମୋ ନାଁରେ ଥାନାରେ କେସ୍ ଦେବୁ, ଯଦି ବେଶୀ ପାଟି କରିବୁ ଜୀବନରୁ ମାରିଦେବି ବୋଲି ଧମକ ଦେଉଛି ଶିବ ଠିକାଦାର। ତେବେ ଏଭଳି ପରିସ୍ଥିତିରେ କିଏ ଫେରେଇ ଦେବ ବୃଦ୍ଧା ମାଆର ନିଖୋଜ 30 ବର୍ଷୀୟ ପୁଅ ତ୍ରିନାଥ ଚାନିଙ୍କୁ? ବହୁ ମୂଲ ଲାଗି ଯାହା 2 ପଇସା ଆଣୁଛି, 2ଟି ଛୁଆ ଓ ବୃଦ୍ଧା ଶାଶୁଙ୍କ ପେଟକୁ ଦିମୁଠା ଦାନା ଯୋଗାଡ଼ କରିପାରୁଛି। ମା ଓ ସ୍ତ୍ରୀ ଜାଣିନାହାନ୍ତି ତ୍ରିନାଥ ଜାନି ବର୍ତ୍ତମାନ ମୃତ ନା ଜୀବିତ, କିନ୍ତୁ ବିଶ୍ୱାସର ଦୀପ ଏବେ ବି ଦାଉ ଦାଉ ହୋଇ ଜଳୁଛି, ଅପେକ୍ଷା କରିଅଛନ୍ତି ତ୍ରିନାଥଙ୍କ ଫେରିବା ବାଟକୁ। ତେବେ ଏସବୁ ଘଟଣାରେ ମାଷ୍ଟର ମାଇଣ୍ଡ ସାଜିଛି ଶିବ ଠିକାଦାର। ଗମ୍ଭୀରା ଭିତରେ ରହି ଗରିବ ମା ଓ ବୋହୂକୁ ଧମକ ଦେଉଛି। ତେବେ ଆପଣ ବିଚାର କରନ୍ତୁ, ଆଇନ ସାପେକ୍ଷ ବିଚାରରେ ଶିବ ଠିକାଦାର ଦୋଷୀ ନା ନିର୍ଦ୍ଦୋଷୀ? ଗୁଜୁରାଟ ନେଇଯିବ ବୋଲି କହି ଶିବ ଠିକାଦାର ଦ୍ୱାର ମୁହଁରୁ ଭିଡ଼ି ଭିଡ଼ି ନେଇଥିଲା ତ୍ରିନାଥ ଚାନିଙ୍କୁ। ଏବେ ମା ଓ ସ୍ତ୍ରୀ ଜାଣିନାହାନ୍ତି ପ୍ରକୃତରେ ଶିବ ଠିକାଦାର ତ୍ରିନାଥଙ୍କୁ କେଉଁଠିକି ନେଇଛି, କିନ୍ତୁ ଏତିକି ଜାଣିଛନ୍ତି ଶିବ ଠିକାଦାର ଆଖି ଆଗରେ ତ୍ରିନାଥଙ୍କୁ ଦ୍ୱାର ମୁହଁରୁ ଭିଡ଼ି ଭିଡ଼ି ନେଇଯାଇଛି। ଗାଁରୁ ପାର ହେବା ପରେ ଆଉ ଖୋଜ ଖବର କିଛି ବି ଜାଣିନାହାନ୍ତି ବୃଦ୍ଧା ମା
ଓ ସ୍ତ୍ରୀ ଡହଳ ବିକଳ ହୋଇ କାନ୍ଦୁଛନ୍ତି। ଆଖିର ଲୁହ ଓଠ ପିଇ ଯାଉଛି। କିନ୍ତୁ ଶିବ ଠିକାଦାରକୁ ଏକଥା ପଚାରିଲେ ଧମକ ଦେଉଛି ଜୀବନରୁ ମାରିଦେବ ବୋଲି। ମୂର୍ଖ ଲୋକ, ଜଙ୍ଗଲରେ ରହୁଥିବା ଲୋକ କ'ଣ କରିବେ? ବୁଦ୍ଧି ଦୁଶୁନି, ସାହାଯ୍ୟକୁ ଅନେଇ ବସିଛନ୍ତି। କିନ୍ତୁ କିଏ ସେ ସାହାଯ୍ୟର ହାତ ବଢ଼େଇବ? ପାଖରେ ଟଙ୍କା ନାହିଁ, କିଭଳି ଖୋଜି ପାଇବେ ନିଜ ପୁଅକୁ? ଆଇନର ସାହାରା ନେବାକୁ ବି ଡରୁଛନ୍ତି ବୃଦ୍ଧ ମା ଓ ସ୍ତ୍ରୀ। ଏସବୁ ଭିତରେ ସୋସିଆଲ ମିଡ଼ିଆର ସାହାରା ନେଇଛନ୍ତି ତ୍ରିନାଥ ଜାନିଙ୍କ ମା ଓ ସ୍ତ୍ରୀ। ଆପଣମାନଙ୍କର ସହଯୋଗର ଅପେକ୍ଷାରେ ରହିଲା ଦ ଏକ୍ସପ୍ଲୋର ଓଡ଼ିଶା। ନମସ୍କାର।